ନିଜିବା ଦେଖନ୍ତୁ, ଆଜି ମାଆଙ୍କର ଦର୍ଶନର ବ୍ୟବସ୍ଥା ନାହିଁ। ଆଜି ଯେତେବେଳେ ବର୍ତ୍ତମାନ ପଟି ବିସର୍ଜନ ସରିଛି, ମାଆଙ୍କର ବର୍ତ୍ତମାନ ରଙ୍ଗ କାର୍ଯ୍ୟ ଚାଲିଛି, ଆଉ ମଧ୍ୟରାତ୍ରିରେ ମାଆଙ୍କର ମଧ୍ୟ ପୂଜାର୍ଚ୍ଚନା ଆରମ୍ଭ କରାଯିବ, ନିଶାର୍ଦ୍ଧ ପୂଜାର୍ଚ୍ଚନା, ଯେଉଁଠି କି ମାଆ ଜୀବନଦାନ ପାଇବେ। ଆଉ ମାଆ ଆସନ୍ତାକାଲି ଠାରୁ ଭକ୍ତଙ୍କୁ ଦର୍ଶନ ଦେବେ। ଆସନ୍ତାକାଲି ମାଆ ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତା ପୂର୍ବେ ପୁରା ଦୃଶ୍ୟ ଦେଖାଉଛି ବୀରଗୋବିନ୍ଦପୁରର, ଯେ ମନ୍ଦିରକୁ ଅନେକ ପୁଷ୍ପରେ ସଜେଇ ଦିଆଯାଇଛି, ସୁନ୍ଦର ଭାବରେ ମାଆଙ୍କ ପୀଠକୁ ସଜ୍ଜିତ କରାଯାଇଛି। ଯେ ଚଳିତ ବର୍ଷ ଟିକେ ଅଧିକ ବ୍ୟବସ୍ଥା, ଅଧିକ ଆୟୋଜନ କରାଯାଇଛି, କାରଣ ଗତ ବର୍ଷ ଗୁଡ଼ିକ ଅପେକ୍ଷା ଚଳିତ ବର୍ଷ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ, ଏ ଆକଳନ ପ୍ରଶାସନ ମଧ୍ୟ କରିଛି, ଯାହାଫଳରେ କି ଭକ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖିକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଇଏ ହେଉଛି ମାଆଙ୍କ ପୀଠର ଦୃଶ୍ୟ ଦେଖୁଛନ୍ତି ନିଳିବା, ଯେ ଧୀରେ ଧୀରେ ଭକ୍ତଙ୍କର ଭିଡ଼ ଜମିବ, କାରଣ ଯେତେବେଳେ ମାଆଙ୍କ ନିଶାନ୍ତ ରାତିରେ ପୂଜାର୍ଚ୍ଚନା ଆରମ୍ଭ ହବ, ସେତେବେଳେ ଭିଡ଼ ଆହୁରି ଜମିବ, ଆଉ ଭକ୍ତଙ୍କର ସଂଖ୍ୟା ଆହୁରି ବୃଦ୍ଧି ପାଇବ। ବର୍ତ୍ତମାନ ଆପଣ ଦେଖୁଥିବେ ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି, ତାହା ବର୍ତ୍ତମାନ ରଙ୍ଗ କାର୍ଯ୍ୟ ଚାଲିଛି, ପୀଠରେ ମାଆଙ୍କର ସେଇ ମୃଣ୍ମୟୀ ମୂର୍ତ୍ତିର ରଙ୍ଗ କାର୍ଯ୍ୟ କରୁଛନ୍ତି କାରିଗର ମାନେ। ଆଜି ଶେଷ ସ୍ପର୍ଶ ରହିଛି, ଆଜି ମାଆଙ୍କର ରଙ୍ଗ କାର୍ଯ୍ୟ ସରିବ ଅପରାହ୍ନ ସୁଦ୍ଧା, ଆଉ ଅପରାହ୍ନ ପରେ ମାଆଙ୍କର ଯେଉଁ ଅନ୍ୟ ନୀତିକାନ୍ତି ସବୁ ରହିଛି ସେଗୁଡ଼ିକ କରାଯିବ, ନିଶାଦ ରାତିରେ ମାଆଙ୍କର ପୂଜାର୍ଚ୍ଚନା କରାଯିବ, ଆଉ ଆସନ୍ତାକାଲି ସକାଳ 10ଟା ଠାରୁ ଯାହା ବ୍ୟବସ୍ଥା କରାଯାଇଛି ବା ଯାହା ନୀତି ନିୟମ ଦର୍ଶନ ଆରମ୍ଭ ହେବ, ଆଉ ଭକ୍ତମାନେ ପୁରା ପାଖାପାଖି 10ରୁ 10 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ କରିବେ। କାହିଁକି ନା ଯେ ପାଖାପାଖି ରାତି 8ଟା 10ଟା ପର୍ଯ୍ୟନ୍ତ ଏମିତି ସାହାଣ ମେଳା ଦର୍ଶନ ଚାଲିବ, ତାରି ଭିତରେ ଅନେକ ନୀତିକାନ୍ତି ମଧ୍ୟ ସମ୍ପାଦନ କରାଯିବ, ଏବଂ ଯେତେବେଳେ କୁହାଯାଏ 10ଟା 12ଟା ବିସର୍ଜନ ଉତ୍ସବ। ଇଏ ହେଉଛି ମୁଁ ରହିଛି ସାନ ଭଉଣୀଙ୍କ ପୀଠରେ ମା ଦକ୍ଷିଣକାଳୀ ବୀରଗୋବିନ୍ଦପୁରର ଅଧିଷ୍ଠାତ୍ରୀ ଦେବୀ, ଏବଂ ସମଜାତିପୁର ରହିଛନ୍ତି ମା ଉଗ୍ରତାରା ମଝିଆ ଭଉଣୀ, ଏବଂ ଆସନ୍ତାକାଲି ମଧ୍ୟ ସମସ୍ତେ ଏକତ୍ରିତ ହେବେ, ବିସର୍ଜନ ଉତ୍ସବ ଚନ୍ଦନପୁର ନିକଟସ୍ଥ ହେବ। ଆମ ସହିତ ମଧ୍ୟ ଆଲୋଚନା କରିବା ଯେ ବାସ୍ତବରେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଛି, କାହିଁକି ଯେ ଯେହେତୁ ଭକ୍ତଙ୍କ ଭିଡ଼ ଧୀରେ ଧୀରେ ବୃଦ୍ଧି ପାଇବ, ଭକ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖିକି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି, ଆସନ୍ତାକାଲିକୁ କିନ୍ତୁ ବ୍ୟବସ୍ଥା ସାର୍ କ'ଣ ରହିଛି? ଯେମିତି କହୁଥିଲେ ଆପଣ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ହଁ, ଆମର ଆମର ସମୁଦାୟ ବ୍ୟବସ୍ଥାକୁ 2 ପ୍ରକାର 2 ଭାଗେ ବିଭକ୍ତ କରାହେଇଛି। ପ୍ରଥମେ ଯେ ଭକ୍ତ ଆସୁଛନ୍ତି ତାଙ୍କ ସୁରକ୍ଷିତ ଭାବେ କେମିତି ଦର୍ଶନ କରିକି ଫେରିବେ, ଏବଂ ଯାନବାହନ ନିୟନ୍ତ୍ରଣ, ଯାନବାହନ ଯେଉଁ ଆସୁଛି ତାକୁ ରେଗୁଲେଟ୍ କରାଯିବ, ସେ 2 ପ୍ରକାର ଆମର ଫୋର୍ସ ଆମେ ସେ ମୁତୟନ କରାଯାଇଛି। ଆମେ 2ଟି ସିଫ୍ଟରେ ଆମେ କାମ କରିଛୁ, ଯେଉଁମାନେ ପୋଲିସ ଫୋର୍ସ ଅଛନ୍ତି ସମୁଦାୟ, ଜଣେ ଆଡ଼ିସନାଲ ଏସ୍ପି ଏବଂ 3 ଜଣ DSP, 8 ଜଣ ଇନ୍ସପେକ୍ଟର, 24 ଜଣ ସବ୍ ଇନ୍ସପେକ୍ଟର SI ମିଶିକି 24 ଜଣ, ଆଉ 3 ପ୍ଲାଟୁନ୍ ଫୋର୍ସ, ଏହା ବ୍ୟତୀତ 28 ଜଣ ହୋମଗାର୍ଡ଼। ଏଇ 2 ଯେଉଁ ଯେତିକି କହିଲେ ଫୋର୍ସ ଅଛି ସେଇଟା 2 ଭାଗ ହେଇକି ଡ୍ୟୁଟି କରିବେ, 6 ଘଣ୍ଟା 6 ଘଣ୍ଟା ଅନ୍ତରେ ଡ୍ୟୁଟି ରହିବେ। ଏବଂ ଆଜି ତ ଭିଡ଼ କମ୍ ଅଛି, ଆମେ ଆଶା କରୁଛୁ କାଲି ମୁଖ ଯେଉଁ ଆଖି ହେଇଗଲା ପରେ, ଭୋଗ ସରିଲା ପରେ ସକାଳୁ କାଲି ଯେଉଁ ଦର୍ଶନ ହେବ ସେଥିପାଇଁ ଟିକେ ଅଧିକ ଗହଳି ହେବ, ସେଥିପାଇଁ ଆମେ ଆଜି କାଲିଠୁ ଟିକେ ଅଧିକା ସଂଖ୍ୟକ ଫୋର୍ସ କରିବ, ଏବଂ ରାଉଣ୍ଡ କ୍ଲକ୍ ଚାଲିବ, କାଲି ପ୍ରସେସନ୍ ମଧ୍ୟ ମାନେ ରାତି ମଧ୍ୟରାତ୍ର ବେଳକୁ ପହଞ୍ଚାଇଥିବେ NH ରେ। ଏବଂ ଏଥର ଆପଣ ଜାଣିଥିବେ ଯେ ହାଇକୋର୍ଟ ଦେଇଛନ୍ତି ସ୍ଟ୍ରିକ୍ଚର ଦେଇଛନ୍ତି କି ସୂଚନା ଦେଇଛନ୍ତି, ହାଇକୋର୍ଟଙ୍କ ଆଦେଶ ମୁତାବକ ଏଥର ଆମର ବନ୍ଦ କରାହେଇଛି, DJ ଏବଂ ବାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାହେଇଛି। ତାଙ୍କ ସହିତ ଆଲୋଚନା ପ୍ରିପାରେଟୋରୀ ମିଟିଂ କରିଥିଲୁ, ପ୍ରିପାରେଟୋରୀ ମିଟିଂ କରିଥିଲୁ, ମିଟିଂରେ ମଧ୍ୟ କୁହାଯାଇଛି ସେଇଟା ବ୍ୟବସ୍ଥା ଭିତରେ ପୁରା ସମ୍ପୂର୍ଣ୍ଣ ବନ୍ଦ ରହିବ, ବାଣ ଏବଂ DJ, ବାକି ପାରମ୍ପରିକ ବାଦ୍ୟ ଘଟିକି ନେଇକି ଆମେ ଆଶା କରୁଛୁ ସୁରୁଖୁରୁରେ ଚଳିବ ଏଥର ଯେ ଡ୍ୟୁଟି, ଜନସାଧାରଣଙ୍କ ଭଲ ଭାବେ ଆସିବେ, ଦର୍ଶନ କରିକି ଯିବେ ଏବଂ ସୁରୁଖୁରୁରେ ଡ୍ୟୁଟି ସରିବେ। ନିଶ୍ଚିତ ଭାବେ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଚଳିତ ବର୍ଷ ଗୁରୁତ୍ୱ ଦିଆଯାଇଛି, ଆଉ ଇଏ ହେଉଛି ପୁରା ପୀଠର ମାହୋଲ, ଏ ପୁରା ପୀଠର ଦୃଶ୍ୟ ଆପଣ ନିଳିମା ଦେଖୁଛନ୍ତି, ଯେ ଧୀରେ ଧୀରେ ଭକ୍ତ ଆସୁଛନ୍ତି, ଯେହେତୁ ମାଆଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତି କାର୍ଯ୍ୟ ଶେଷ ହେବାକୁ ନାହିଁ, ଏବଂ ଅପରାହ୍ନ ପରେ ଯେମିତି କହୁଥିଲେ ଅପରାହ୍ନ ସୁଦ୍ଧା ରଙ୍ଗ କାର୍ଯ୍ୟ ସରିବ, ଏବଂ ଅନେକ ସ୍ୱର୍ଣ୍ଣ ଅଳଙ୍କାର ମାଆଙ୍କୁ ମଧ୍ୟ ଆଭୂଷିତ ଦେବେ, ଯେଉଁଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଭିଡ଼କୁ ଆଖି ଆଗରେ ରଖି କିଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, ଭିଡ଼ ନିୟନ୍ତ୍ରଣ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।